ନମସ୍କାର ସାଙ୍ଗମାନେ। ଆଜିକାଲି ଦେଖିବାକୁ ମିଳୁଛି ଯେ ଲୋକମାନେ ପ୍ରମିସ୍ ବହୁତ କଥା କରୁଛନ୍ତି। କିନ୍ତୁ ଯେତେବେଳେ କାମ ଆସୁଛି ସେ କାମ ଗୁଡ଼ା ଆଉ କରୁନାହାନ୍ତି। ସମୟ ଥିଲା ଯେତେବେଳେ ଲୋକ କହୁଥିଲେ ଯେ ମୁଁ ବା ଆକୁ କଥା ଦେଇଛି ଏଇ ଜିନିଷଟା କରିବି, କେମିତି ମୁଁ କରିବିନି, କେମିତି ମୋ କଥାଟା ମୁଁ ରଖିବିନି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରାପୁରି ଅଲଗା। ଲୋକ କହୁଛନ୍ତି ଗୋଟେ କଥା ଆଉ କରୁଛନ୍ତି ଅଲଗା କଥା। ତେଣୁ ବର୍ତ୍ତମାନ ଯାହା ଆମର ସମାଜ ହେଲାଣି, ଆମର ଧୀରେ ଧୀରେ ଦେଖିବାକୁ ମିଳୁଛି ଯେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ସେଗୁଡ଼ା କମି ଚାଲିଛି। ଗୋଟେ ଭଲ ମଣିଷ ପାଇବା ବର୍ତ୍ତମାନ ବହୁତ କଷ୍ଟ। ମାନବିକ ମୂଲ୍ୟବୋଧ ସବୁ ଧୀରେ ଧୀରେ ଲୋକଙ୍କ ଭିତରେ କ୍ଷୟ ହେଇ ଚାଲିଛି। ତେଣୁ ଆମକୁ ପ୍ରଥମେ ଭଲ ମଣିଷ ହବାକୁ ପଡ଼ିବ। ପାଠ ପଢ଼ିକି ଚାକିରି ବା ପଇସା ପତ୍ର ରୋଜଗାର କରିବାର ବହୁତ ମାଧ୍ୟମ ଅଛି। ଆଉ ସମୟ ନାହିଁ ଯେ ପାଠଟା ଭଲ ପଢ଼ିଲେ ହିଁ ତମେ କିଛି ପଇସା କମେଇ ପାରିବ। ଏବେ ବହୁତ ସବୁ ସାଧନ ଆସିଗଲାଣି। କିନ୍ତୁ ଗୋଟେ ଭଲ ମଣିଷ ହବା ସେଇଟା ଦୁର୍ଲଭ ହେଇଯାଇଛି। ପ୍ରଥମେ ଆମେ ନିଜଠୁ ଆରମ୍ଭ କରିବା। କ'ଣ ମୁଁ ଗୋଟେ ଭଲ ମଣିଷ ହଉଛି କି? ଯଦି ମୁଁ ଜଣକୁ କହୁଛି ମୁଁ ଏ ଲୋକଟାକୁ ଏଇ ସମୟରେ ଏଇ ଜିନିଷରେ ସାହାଯ୍ୟ କରିବି, କ'ଣ ମୁଁ ମୋର କଥା ରଖୁଛି? ପ୍ରଥମେ ଆମେ ନିଜଠୁ ଆରମ୍ଭ କରିବା ଏବଂ ନିଜେ ଭଲ ମଣିଷ ହେବା। ତାହେଲେ ହିଁ ଦୁନିଆଟା ବଦଳି ପାରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।